बोले रात ठीक है कूल बहुत জানো তুমি ডেউরিয়া ইউজ করো তবে বারম্বার চমকে আচ্ছা ମୁଁ ତମକୁ ମନ୍ଦିରରେ ଅପେକ୍ଷା କରିଛି ଖାଲି ମନ୍ଦିରରେ ପହଞ୍ଚି ଯା ସେଇଠି ମୋ ଅସଲ ରୂପଟା ଦେଖିବ ସେଇଠି ମୁଁ ଦଇତାରି ବନ୍ଧ ଭଳିଆ ତମର ବନବାସରେ ଅବୈଠ କରିଥିବି ପଦ୍ମତୋଳା ଶିଖିଲୁ ନାଗସର ସାଙ୍ଗରେ ଖେଳିବାକୁ ଆସ ଏମିତି ଜାଗାକୁ ତମ ଶିଖି ମୁଁ ବି ଦେଖେ କେମିତି ଦଂଶନ କରୁଛି अबे यही ना नारे पुलिस स्टेशन में एफआईआर दबा चल चाहिए छ गर्छु खाना कुछ मलाई थाहा यो बोल्नु म खोइ आज यहाँ कहाँ भी चलो ला ଆପଣ ଖାନା ବୁଝିବେ मलाई ଖାଇଦେବେ ମୋତେ ତ ଝେଡ଼ି ଯିବୁ କେମିତି ବଞ୍ଚିବି ମୁଁ କହିବି ନାଇଁ ଓଡ଼ିଆ ସିନେମା ହେଲେ ଢେର ବାଳ ଶିଖିଛି ରେ ପୁଅ ଭଲରେ କହୁଛି ଦିଟା ଥାନାକୁ ଯିବନି ଆଉ ଥାନାକୁ ଯିବ ଏଇଠି ତୋ ବୋପାଦ ଥାନାକୁ ଯିବୁ ତୋ ବୋପା ମଲା ହେଇଛି ଯିବୁ ଥାନାକୁ ବା ହବ ନାଇଁ କହ ବା ହବ ନାଇଁ କହ ବା ହବ ନାଇଁ ତୋ ବୋପା ମଲା ମୁଁ ତମକୁ ମ୍ୟାରେଜ କରିବାକୁ ରାଜି କୃଷ୍ଣକୁ ଶେଷରେ ଜାଣି ଶୁଣି କନଫ୍ୟୁଜରେ ଧରେଇଦେଲୁ ଆରେ ତୁ କେବେ ବି ଖୁସିରେ ରହିପାରିବୁନି ସାରା ଜୀବନ ଯନ୍ତ୍ରଣା ପାଇବୁ ତଥାପି ମୁଁ ଖୁସି ହେବି ଭାଇ କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଟାଣି ରଖିଛି ତୁ ଜମା ଖାଆନ୍ତି ନା ଭାଇ ଜମା ବି ମନ ଦୁଃଖ କରେ ନା କଥାରେ ଅଛି ପରା ବାପା ମା କରଣ କୋଉ ପୁଅ ଝିଅ ସୁଝି ପାରନ୍ତିନି ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି ଭାଇ ତମେ ଶୁଣା ଝିଅ ଆଉ କଣ ତମେ ମତେ ବାହିକି କିଛିଟା ଭିତରୁ ଋଣ ସୁଝିଦେବ ଆଉ ବାକି ଯାହା ରହିଲା ମୁଁ ରଫଡ଼ ଦେଇଦେଇ ସୁଝିବି ସମରା ତୋ ଝିଅ ବାବା ପାଇଁ ନାଚେଇବ ଶଙ୍କର ହଁ ସମରା କୋଉ ଶଙ୍କର ମୁଁ କୋଉ ସମରା ମୁଁ ମାନେ କୋଉ ଶଙ୍କରା ଶଙ୍କରା କଣ କିଲୋ ମତେ ଚିଞ୍ଚୁଣା ମତେ ରାସ୍ତା ମଝିରେ ଆମର କଥାବାର୍ତ୍ତା ଶିଖିଲେ କଣ ତୋର ଝିଅକୁ ବାହା ହବନି କିରେ ଶ୍ୱଶୁର ଶ୍ୱଶୁର ନୁହଁ ଶଙ୍କରାରୁ ତୋତେ ଆଜି ଇଂଲିଶ ନାମ ଲେଖିବ ଶଙ୍କରାରୁ ସୁବିଧା ହବ ଶଙ୍କରାରୁ ଶାନ୍ତି ଶାନ୍ତରୁ ଆଜିଠୁ ତ ବାହାରା स्मार्ट शंकर यार मौते नाम सर रेडी स्मार्ट शंकर तो झियो भाव पे नाचियो मु आगे आगे मंदिर जाऊ मु गलाल तो बाटरे गुआ झियो आउ मंदार दुबा बरबड़ी पत्र अरुआ चाउल नियारी सेना ए नियारी सेना कोन गरम गरम नियारी सेना ओ भला तापर कोन मते बहुत किसी तापर जे जो आकु कर बका विशाल हां 8-10 टका को नेकी परि नाची से टका सबे रे ए तो खाली एती के कि मु नेकी मंदिर रे पहुंच तू खाली कृष्ण प्राणी के मंदिर रे पहुंच ले बा हां ए डरमा और बोले मो कौसई नले रात
ठीक है कुल बहुत ଜାଣୁ ତମେ ଡେଉଁରିଆ ୟୁଜ୍ କର ତମେ ବାରମ୍ବାର ଚମକୁଛ ଆସ ମୁଁ ତମକୁ ମନ୍ଦିରରେ ଅପେକ୍ଷା କରିଛି ଖାଲି ମନ୍ଦିରରେ ପହଞ୍ଚି ଯା ସେଇଠି ମୋ ଅସଲ ରୂପଟା ଦେଖିବ ସେଇଠି ମୁଁ ଦଇତାରି ବନ୍ଧ ଭଳିଆ ତମର ବରବସରେ ଅପେକ୍ଷା କରିଥିବି ଖରା ହଉଛି ବର୍ଷା ହଉଛି ଦଇତାରି ବନ୍ଧ ହଉଛି